ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। Good morning, good afternoon, good evening. ଯିଏ ଯେଉଁ ସମୟରେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆଜି ମୁଁ ମୋର ପିକେ ହେଲ୍ଥ ଟିପ୍ସ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ଚ୍ୟାନେଲରେ ଆଜି ମୁଁ ଆପଣମାନଙ୍କୁ ଅଲ୍ଟରନେଟିଭ୍ ମେଡ଼ିସିନ ବା ବିକଳ୍ପ ଔଷଧ ସମ୍ବନ୍ଧରେ ସୂଚନା ଦେବି। ଆଧୁନିକ ଚିକିତ୍ସା ବିଜ୍ଞାନର ଔଷଧ ବା ଏଲୋପାଥି ଔଷଧକୁ ଛାଡ଼ି ବାକି ଯେଉଁ ଯେଉଁ ସବୁ ଥେରାପି ରହିଛି, ସେ ସବୁରେ ବ୍ୟବହୃତ ହେଉଥିବା ଔଷଧକୁ ବିକଳ୍ପ ଔଷଧ ବା ଅଲ୍ଟରନେଟିଭ୍ ମେଡ଼ିସିନ କୁହାଯାଏ। ମୁଖ୍ୟତଃ ଆୟୁର୍ବେଦ, ହୋମିଓପାଥି, ଇଲେକ୍ଟ୍ରୋ ହୋମିଓପାଥି, ୟୁନାନି, ସିଦ୍ଧ, ମ୍ୟାଗ୍ନେଟୋଥେରାପି, ରେକି, ଯୋଗ ଓ ନେଚରୋପାଥି, ଇଏ ସବୁ ହେଲା ବିକଳ୍ପ ଔଷଧ। ଏଇଗୁଡ଼ିକ କେବଳ ଅଲ୍ଟରନେଟିଭ୍ ମେଡ଼ିସିନ ନୁହନ୍ତି। ଆକୁ ଛାଡ଼ି ପୃଥିବୀର ବିଭିନ୍ନ ସ୍ଥାନରେ ଆହୁରି 350 ପାଖାପାଖି ବିକଳ୍ପ ଔଷଧ ବ୍ୟବହୃତ ହେଉଛି। ସମସ୍ତେ ଭଲ ମଧ୍ୟ ହେଉଛନ୍ତି, ତାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହୁନାହିଁ। ତ ଆମର ଏଇ ଚ୍ୟାନେଲରେ ଆମେ ବିକଳ୍ପ ଔଷଧ ବ୍ୟବହାର କରି କେମିତି ସୁସ୍ଥ ରହିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲେ ଆତ୍ମା ସୁସ୍ଥ ରହିବ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଆସିପାରିବ। ଆଜି ଅଲ୍ଟରନେଟିଭ୍ ମେଡ଼ିସିନ କ'ଣ ଆମେ ଜାଣିଲେ। ଏ ଯେଉଁ ଅଲ୍ଟରନେଟିଭ୍ ମେଡ଼ିସିନ ସମ୍ବନ୍ଧରେ ଆଗକୁ ଆମେ ଆହୁରି ଅଧିକ ଆଲୋଚନା କରିବା। ଆଜି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସନ୍ତାକାଲି ମୁଁ ଆପଣମାନଙ୍କୁ ମୁଣ୍ଡ ବିନ୍ଧାର ଏକ ଦେଶୀ ଉପଚାର ବା ଆୟୁର୍ବେଦିକ ଉପଚାର ସମ୍ବନ୍ଧରେ ସୂଚନା ଦେବି।